ଇଏ କରିକି ତାକୁ ଘାଣ୍ଟି ଦବ, ତାପରେ ପିଇବ, ତାପରେ ଯାଇକି ସବୁ ଫ୍ୟାଟ୍ ଲସ୍। ଆକ୍ଚୁଆଲି ଆମକୁ ଏଠୁ କାର୍ଡ ଦେଲେ, ତେଣୁ ଆମେ ସାମାନ ପତ୍ର ଧରିକି ଯାଉଛୁ। ମେନଲି 5ଟା ତାଙ୍କର ବନ୍ଦ ହବ, ସେ 3 ଥର ଆସିକି ଏମିତି ଠେଙ୍ଗା ଧରିକି ତାଙ୍କ ଯିଏ ସିକ୍ୟୁରିଟି ଗାର୍ଡ ଆସିକି ଆମକୁ କହିଲେ, ଦାସ ଆମକୁ ପତ୍ନୀ ଯିଏ ନା ଦାସଙ୍କ ଝିଅ ବୋଧେ ଝିଅ ଝିଅ। ଜୟ ଜଗନ୍ନାଥ, ୱେଲକମ୍ ଟୁ ନ୍ୟୁ ବ୍ଲଗ୍। ଏବେ ହେଇଗଲାଣି ଆମର 7:50। ଆମେ ଉଠିକି ଦୁଇ ଜଣ ଟିକେ ଫ୍ରେଶ୍ ହେଇଯାଇଛୁ ଏବେ। ଏବେ ମୁଁ ବସିକି ଟିକେ ବ୍ଲଗ୍ଟା ଏଡ଼ିଟ୍ ଆଉ ଟିକେ ବାକି ଥିଲା ସାରିଦେଇକି ଏବେ ଅପଲୋଡ଼୍ରେ ବସେଇବି। ଆଉ ମ୍ୟାଡ଼ାମ୍ ଆମର ତାଙ୍କ ଟିକେ ସକାଳେ ୟୋଗା କରନ୍ତି, ୟୋଗା କରିବେ। ତାପରେ ଆମର ମର୍ଣ୍ଣିଂ ଡ୍ରିଙ୍କ୍ଟା ଯେଉଁଟା ମୁଁ ଆଜି ଦେଖେଇବି କେମିତି ବନାଯାଏ, ସେଇଟା ଆମେ ଗୋଟେ ଫ୍ୟାଟ୍ କଟର୍ ଡ୍ରିଙ୍କ୍ ବନେଇବି, କାରଣ ମୋର ପ୍ରବଳ ଫ୍ୟାଟ୍, ତେଣୁ ମୁଁ ଫ୍ୟାଟ୍ ମାନଙ୍କ ପାଇଁ ମୁଁ ସେଇଟା ଡ୍ରିଙ୍କ୍ଟା ପିଏ, ସେମାନେ ବି ଟିକେ ଟିକେ ପିଇବେ ସେଇଟା। ହେଲା, ଆଜି ହେଉଛି ମନ୍ଡେ, ଅଫିସ୍ ଅଫିସ୍ ଦିନ ପୁଣି ଷ୍ଟାର୍ଟ ହେଇଗଲା ହେଲା, ବଟ୍ ଆଜି ମୋର ମିଟିଂ ଜଲ୍ଦି ଷ୍ଟାର୍ଟ ହେଉଛି, ତେଣୁ ମୁଁ ଆଜି ଅଫିସ୍ ଯିବିନି, ଘରୁ ହିଁ କାମ କରିବାର ଅଛି। ଏବେ ମୁଁ ଗୋଟେ ବନାଉଛି ଗୋଟେ ସ୍ପେଶାଲ୍ ଡ୍ରିଙ୍କ୍ଟା, ଏଇଟା ଡେଲି ସକାଳେ ଆମେ ମାନେ ପିଉ। ଏଇଟା ହେଉଛି ଫ୍ୟାଟ୍ କଟର୍ ଡ୍ରିଙ୍କ୍ ଯେଉଁଟା କହୁଛନ୍ତି, ଏଇଟା ଆଇଦର୍ ଲିକ୍ୱାର୍ମ ୱାଟର୍ ନହେଲେ ଥଣ୍ଡା ପାଣିରେ ବି ଇଏ କଲେ ହେବ। ସେଥିରେ ଆପଲ୍ ସିଡ଼୍ର ଭିନେଗାର ଆଉ ହନି ଆଉ ଲେମନ୍ ଇଏ କରିକି ତାକୁ ଘାଣ୍ଟି ଦେବ, ତାପରେ ପିଇବ, ତାପରେ ଯାଇକି ସବୁ ଫ୍ୟାଟ୍ ଲସ୍, ମାନେ ଫ୍ୟାଟ୍ ଲସ୍ ହଉନୁ। ଏଇଟା ଆକ୍ଚୁଆଲି ଡ୍ରିଙ୍କ୍ସଟା ମାନେ ଭଲ ଫାଇଦା ଦିଏ, ମାନେ ମାନେ ଟିକେ ମୋତେ ମୁଁ ଯେତିକି ଦିନ ପିଇଛି, ଆଉ କିଏ କ'ଣ ପିଏ ମୁଁ ଜାଣିନି, ମୁଁ ଯେତିକି ପିଇଛି ମୋତେ ବହୁତ ରିଲାକ୍ସ ଲାଗେ ଏଇଟା ପିଇବା ପରେ। ସକାଳେ ଉଠି କିଛି ଖାଇବା ପୂର୍ବରୁ ଏଇଟା ଯଦି ପିଇଦେବେ ଗ୍ଲାସ୍ ଗ୍ଲାସ୍, ମସ୍ତ ଲାଗିବ। ଆପଲ୍ ସିଡ଼୍ର ଭିନେଗାର ପକେଇଲା ବେଳେ ସବୁବେଳେ ଟିକେ ତାକୁ ସେକ୍ କରିବେ ଭଲସେ, କାରଣ ତା ଭିତରେ ବସି ଯାଇଥାଏ ଅଲରେଡ଼ି ତଳେ। ଏଇଟା ହେଉଛି ଦେଶୀ ତରିକାଟା, ମାନେ କୁଆଡ଼େ ମଞ୍ଜିଟା ଭିତରକୁ ପଳେଇଯିବ, ତେଣୁ ଏଇଥିରେ ଇଏ କରାହେଉଛି। ସମସ୍ତେ କୁହନ୍ତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ମୁଁ ମାନେନି, ମୁଁ ଚିପୁଡ଼ି ଦିଏ। ହଁ, ଯେତେ ଚିପୁଡ଼ିବ ସେତେ ରସ ବାହାରିବ ଭାଇ, ଏତିକି ଲେମ୍ବୁରେ ହବା ଦରକାର ନା ନାହିଁ, ହେଲା କି ମୁଁ ଚିପୁଡ଼ି। ଏବେ ଟିକେ ଭଲସେ ପୁରା ତାକୁ ଗୋଳେଇ ଦେବେ, ତାପରେ ସବୁଠୁ ବଡ଼ କଥା ହେଉଛି ଯଦି କିଛି ମାନେ ହଜବେଣ୍ଡ ଘରେ କିଛି ବନାଉଛନ୍ତି, ଡିସେସ୍ ହଉ କି ଆମର କିଛି ଲିକ୍ୱିଡ଼ ହଉ, ଯେଉଁ ଜିନିଷ ଯେଉଁଠୁ କାଢ଼ିଥିବେ ତାକୁ ଆଗେ ସେଇଠି ରଖିଦେବେ, ନହେଲେ ଆନିଭର୍ସରି ଫାନିଭର୍ସରିରେ କିଛି ଆଉ ଫରକ ପଡ଼ିବନି, ଗାଳି ଗୁଡ଼ା ପଡ଼ିବ। ହେଲା, ଆଉ ଗୋଟେ ବଡ଼ କଥା ହେଉଛି ଯଦି ଆପଣ ଆପଲ୍ ସିଡ଼୍ର ଭିନେଗାର ପକେଇକି ଲିକ୍ୱିଡ଼ ପିଉଛନ୍ତି, ତାହେଲେ ସବୁବେଳେ ଷ୍ଟ୍ର ୟୁଜ୍ କରିବେ, କାରଣ ଏଇ ଲିକ୍ୱିଡ଼ଟା ଡାଇରେକ୍ଟ ଯଦି ଟିଥ୍ରେ ଇଏ ହେଉଛି ଟିକେ ଇମ୍ପାକ୍ଟ ପକାଏ ବୋଲି ମୁଁ ନେଟ୍ରୁ ପଢ଼ିଥିଲି, ମୁଁ ଜାଣିନି କେତେ ଦୂର ସତ କଥା। ଡ୍ରିଙ୍କ୍ସ ପ୍ରିପେୟାର ହେଲା, ନିଶା ହେଇଯିବ ଏଇଟା ପିଇ ସାରିଲା ପରେ। ହେଲା, ଭିଡ଼ିଓଟା ଏକ୍ସପୋର୍ଟ ହେଇଯାଇଛି, ଏବେ ଅପଲୋଡ଼୍ରେ ବସେଇ ଦେଉଛି। ଠିକ୍ ଇଣ୍ଡିଆ ଟାଇମ୍ 7:30 PM ଆସିବ, ତେଣୁ ଏବେ ସବୁ ଆପଣଙ୍କ ହାତରେ। ଭିଡ଼ିଓଟାକୁ ଟିକେ ଭଲସେ ଦେଖିବେ, ଭଲ ଲାଗିଲେ ଯାହା କରିବେ ଆଉ। ବ୍ରେକ୍ଫାଷ୍ଟ୍ରେ ଆମର ଆଜି ବନୁଛି କ'ଣ ବନୁଛି, ଚିକ୍ପି ସାଣ୍ଡୱିଚ୍। ଚିକ୍ପି ସାଣ୍ଡୱିଚ୍, ଆଳୁ ଯେମିତି ଭର୍ତ୍ତା ହୁଏ ନା, ହେଲା, ତ କାବୁଲି ବୁଟ ଆମର ଯେଉଁଟା ଛଲେ ତାକୁ ବଏଲ୍ କରିଦେଇକି ତାକୁ ସ୍ମାସ୍ କରିଦେବୁ, ପୁରା ଚକଟିକି ତାକୁ ପୁରା ପ୍ଲେନ୍, ଦେନ୍ ଏଇଟା ତା'ର ପିଆଜ କାଟିକି ତାକୁ ଭର୍ତ୍ତା ଯେମିତି ବନାଯାଏ ତାକୁ ବନେଇ ଦେଇକି ବ୍ରେଡ୍ ଭିତରେ ଦେଇ ଦେଇକି ଖାଇଦେବ, ବହୁତ ହେଲ୍ଦି, ଭଲ ଫାଇବର ସବୁକିଛି। ତେଣୁ ଏଇଟା ହେଇଯିବ ଆମର ସାଣ୍ଡୱିଚ୍ଟା। ତ ଏଠି ଆସିଗଲା ଆମର ଚିକ୍ପି ସାଣ୍ଡୱିଚ୍, ଚିକ୍ପି ସାଣ୍ଡୱିଚ୍ ମୁଁ ନାଁ ଭୁଲିଯାଉଛୁ, ତେବେ ଆମେ ଖାଇଦେବୁ। ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଏବେ ଅଲରେଡ଼ି 9:30 ହେଇଗଲାଣି, ଯେମିତି କହିଥିଲି ମୋର ଅଫିସ୍ ଷ୍ଟାର୍ଟ ହେଇଯିବ ଏବେ। ଆଉ ମନ୍ଡେଟା ସବୁଠୁ ଦୁଃଖ ଦିନ, ସଟର୍ଡେ ସଣ୍ଡେ ଛୁଟି ଥାଏ, ପୁରା ଆରାମସେ ବିତିଯାଏ, ତ
ମୋର ଆମର ମୁଁ ଦେଖେଇ ଦେଉଛି ମୁଁ କୋଉଠି ଆକ୍ଚୁଆଲି ବସେ। ତ ଏଇଟା ମୋର ହେଉଛୁ କାମ କରିବା ପାଇଁ ଟେବୁଲଟା, ଏଠି ଟେବୁଲଟା ଅଛି। ଟେବୁଲ ସାଇଡ଼ରେ ମୋର ଏଠି ପାଣି ବୋଟଲଟା ସବୁବେଳେ ରହେ, ଆଉ ଲ୍ୟାପଟପ୍, ତାପରେ ଏଠି ଗୋଟେ ବକ୍ସ ଅଛି, ଏଥିରେ ଦୁନିଆ ଦୁନିଆ ଜିନିଷ ଥାଏ, ଯେମିତି ହାର୍ଡ଼ ଡିସ୍କ, ତାପରେ ଏଠି ମୋର ଇଏଟା ଥାଏ, ଇୟରପଡ଼ ଗୁଡ଼ା, ଏଇଟା ଇୟରପଡ଼ ଗୁଡ଼ା ଏଠି ରଖିଥାଏ, ଯେଉଁଟା ଅଫିସ ମିଟିଂ ଫିଟିଂ ଷ୍ଟାର୍ଟ ହେଲେ ଇଏ ହୁଏ। ତାପରେ ଏଠି ଗୋଟେ ଚଷମାଟା ବି ଅଛି, ଯେଉଁଟା ଟିକେ ୟୁଜ୍ କରେ ଅଧିକା ସମୟ ଯେତେବେଳେ ଲ୍ୟାପଟପ୍ ଇଏ ହୁଏ। ତାପରେ ଆମର ହେଲା ଗୋଟେ ମାର୍କର ଅଛି, ମାର୍କରଟା ଏଥିପାଇଁ ଅଛି ଯେ କିଛି ଯଦି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଗୋଟେ ମାନେ ରିମାଇଣ୍ଡର ଦେବାର ଅଛି, ତ ମୁଁ ଷ୍ଟିକି ଯେଉଁଟା ୟୁଜ୍ କରେ, ଷ୍ଟିକି ଯେଉଁଟା ଲେଖିକି ମୁଁ ଏଠି କାନ୍ଥରେ ଲଗେଇ ଦିଏ। ତାପରେ ଲ୍ୟାପଟପ୍ ଅଲରେଡ଼ି ଏବେ ଅନ୍ କରାହେବ, ଆଉ ମ୍ୟାଡ଼ାମ୍ ବେଳେବେଳେ ବେଡ଼୍ରେ ନହେଲେ ସେଠି ସୋଫାରେ ମେନ୍ କାମ ହେଉଛି, ସେ କୋର୍ସ ଗୁଡ଼ା କରେ ବହୁତ ଗୁଡ଼ା ଜିନିଷ। ତାପରେ ମୁଁ ଯେଉଁ କାମ ଗୁଡ଼ା ଆଗରୁ କରୁଥିଲି, ଯେମିତି ପୋଷ୍ଟର ଫୋଷ୍ଟର ଡିଜାଇନ୍ କ'ଣ ଏଗୁଡ଼ା ମୁଁ ଅଲରେଡ଼ି ଶିଖେଇ ଦେଇଛି, ତେଣୁ ସେଇ ପାର୍ଟଟା ଏବେ ଯେତେବେଳେ କିଛି କାମ ଆସିଲା ସେଇଟା ମାମା କରେ, ପ୍ଲସ୍ ତାର କୋର୍ସ, ତେଣୁ ସେ ତାର କୋର୍ସ ଫୋର୍ସ ଗୁଡ଼ା କରେ ବସିକି ଇଏରୁ ଲ୍ୟାପଟପ୍ରୁ। ଆଉ ତାପରେ ଲଞ୍ଚ ବନେଇବା ଟାଇମ୍ ତ ହେଇନି, ଲଞ୍ଚ ବନା ହେବ, ବହୁତ କମ୍ ଟାଇମ୍ ଲାଗେ, 1 ଆୱାର୍ ଲାଗେ ବନେଇବା ପାଇଁ। ତାପରେ ତେଣୁ ଏବେଠୁ କାମ ଷ୍ଟାର୍ଟ ହେବ। ଅଲରେଡ଼ି 12:30 ହେଇଗଲାଣି, ମାନେ ଫାର୍ଷ୍ଟ ହାଫ୍ର କଲ୍ ଯେତିକି ଥିଲା ଅଲରେଡ଼ି ସରିଗଲା, 2ଟା ଥିଲା, ତ ସେକେଣ୍ଡ ହାଫ୍ରେ କିଛି ଅଛି, ତ ଏବେ ଲଞ୍ଚ ଟାଇମ୍ ହେଇଆସିଲାଣି, ଏବେ ଟିକେ ଗାଧେଇବା ତାପରେ ଲଞ୍ଚ କରିବା। କିନ୍ତୁ ଆପଣମାନେ କାହିଁକି ବୋର୍ ହେବେ, ଗୋଟେ ବଢ଼ିଆ ଜାଗାକୁ ଆମେ ଯାଇଥିଲୁ କିଛି ଦିନ ତଳେ, ସେଇଟା ପାଇଁ ମୁଁ ଗୋଟେ ବ୍ଲଗ୍ଟା କରିଥିଲି କିନ୍ତୁ ସେଇଟା ପକେଇ ନଥିଲି, ତ ଏବେ ସେଇଟା ଦେଖିଦିଅନ୍ତୁ ଆଉ କେଉଁ ଜାଗାଟା କ'ଣ, ତାପରେ ମୁଁ ଆସି କଥା ହେଉଛି ଆଉ, ହେଲା ଦେଖିବା ହେଲା। ଦେଖ କ'ଣ ଲାଗୁଛି, ମସ୍ତ ଲାଗୁଛି। ଦାସ ଦାସ ବାବୁଙ୍କର ଯେଉଁ ପିଚ୍ ଘର ଏଇଠି ଅଛି, ମସ୍ତ ଦାସ ପିଚ୍ ହାଉସ୍ ତା ନାଁଟା, ଏଇଟା ବଢ଼ିଆ ଜାଗା, ବଢ଼ିଆ ଏନ୍ଭାରମେଣ୍ଟ। ମାନେ ଆମେ ଆସିଲୁ ବେଶୀ ଭଲସେ ତ ଭ୍ଲଗ୍ କରିପାରିଲୁନି, କିନ୍ତୁ ମନ ମୋହିନେଲା ଜାଗାଟା, ସେଇଟା ଗୋଟେ କହିବି। ଥ୍ୟାଙ୍କସ୍ ଟୁ ସୌରଭ ଯେ ଆମକୁ ଏଇଠି ଆକ୍ଚୁଆଲି ନେଇକି ଆସିଛି, ମସ୍ତ ଏନ୍ଜୟ କରୁଛୁ। ମଡେଲ ଆମର ଅଲରେଡ଼ି ବସିଛନ୍ତି, ଫଟୋ ପୁଅ ଉଠଉନାହାନ୍ତି, ଆମେ ଭିଡ଼ିଓ କରିବାର ଲାଗିଛୁ। ଆଉ ଏଇଠି ଦେଖନ୍ତୁ ଅଲରେଡ଼ି ମସ୍ତ ଜାଗାଟା, ମାଉସୀ ସେଠି ଆମର ଫଟୋ ଉଠଉଛନ୍ତି ଅଲରେଡ଼ି। ତ ଆମ ପାଖରେ ଏବେ ଆଉ 30 ମିନିଟ୍ ଟାଇମ୍ ଅଛି, 30 ମିନିଟ୍ ତ ନା ଆଉ 13 ମିନିଟ୍ ସମୟ ଅଛି, 5ଟା ହେଇଯିବ। ତାହେଲେ ଆକ୍ଚୁଆଲି ଆମକୁ ଏଠୁ କାର୍ଡ଼ ଦେଲେ, ତେଣୁ ଆମେ ସାମାନ ପତ୍ର ଧରିକି ଯାଉଛୁ ମେନଲି। 5ଟା ତାଙ୍କର ବନ୍ଦ ହେବ, ସେ 3 ଥର ଆସିକି ଏମିତି ଠେଙ୍ଗା ଧରିକି ତାଙ୍କ ଯିଏ ସିକ୍ୟୁରିଟି ଗାର୍ଡ ଆସିକି ଆମକୁ କହିଲେ, ଦାସ ଆମକୁ ପତ୍ନୀ ଯିଏ ନା ଦାସଙ୍କ ଝିଅ ବୋଧେ, ଦାସ ବାବୁଙ୍କ ଝିଅ ଯିଏ ସିଏ ପୁରା ଆମକୁ ଆସିକି କହିଲେଣି ଯେ ପଳେଇ ଯାଅ କରି, ତେଣୁ ଆମେ ପଳେଇଛୁ। ବହୁତ କମ୍ ସମୟ ମିଳିଲା, କିନ୍ତୁ ମୁଁ ଗୋଟେ କହିବାକୁ ଚାହିଁବି, କମ୍ ସମୟ ଭିତରେ ଆମେ ବହୁତ ଏନ୍ଜୟ କଲୁ, ସେମାନେ ଆହୁରି ଏନ୍ଜୟ କରୁଛନ୍ତି ସେଠି। ସେ ଯେଉଁ ମୋତେ ଲାଗୁଛି ସେଠି ବାହା ହେଇକି ତାଙ୍କର ଏଠି ଗୋଟେ ପ୍ରି ୱେଡିଂ ସୁଟ୍ ହେଉଛି, ଆଉ ଆମେ ଏବେ ଚାଲିଲୁ। ବହୁତ ବଢ଼ିଆ ଜାଗା ସୌରଭ, ଥ୍ୟାଙ୍କସ୍। ଆଉ ଖାଇଲୁ, ଏନ୍ଜୟ କଲୁ, କେମିତି ଲାଗିଲା ତୁମକୁ କହ? ଆମର ବି ସେ ଥିଲା ଫଟୋ ଉଠେଇବାକୁ, ଆଉ ତେଣୁ ଆମେ ଏବେ ଚାଲିଛୁ। ଆଉ ଯେଉଁମାନେ ବି ଅଛନ୍ତି ଅଷ୍ଟିନରେ ଆସିବାକୁ ଚାହୁଁଛନ୍ତି, ଦାସ ପିଚ୍ ହାଉସ୍ ମାରିଦେବେ, ତ ଅଷ୍ଟିନରୁ ଆମର ଏଇଟା 1.5 ଘଣ୍ଟାର ରାସ୍ତା ଗାଡ଼ିରେ ଯଦି ଆସୁଛନ୍ତି, ଆଉ ଆସିକି ବୁଲିକି ଏନ୍ଜୟ କରିକି ଯିବେ। ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ। ବନ୍ଦ କରିଦେ, ବାଏ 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 ବାଏ। ଥ୍ୟାଙ୍କ ୟୁ ସୌରଭ, ଥ୍ୟାଙ୍କ ୟୁ। ଆଚ୍ଛା, ଏବେ ଟୁ ମୁଁ
এই চ্যানেলটা মু নিজে চলেবি হেলা আউ জয়ন ভাইর আইডি আইডি আর পাসওয়ার্ড মো পাখরে আছে এবে তো এবে টু সিফ তমানে মো শকল দেখিও দিস দিস ফেস হেলা আউ ভাই ভাউজ সব সব ফুটেজ ডিলিট ইমিডিয়েটলি হেলা কার্ড বার্ড জলাই দেবি মু আজি তো ঘরু যাইকি ওনলি মাই ফুটেজ হেলা লাইক করিব সাবস্ক্রাইব করিও নলে তম ঘরে আসিকি সাবস্ক্রাইব বাটন চিপে দে এক্স্যাক্টলি Oh my god. Thanks for watching. Peace out. Mr. Mohanty, J for JKR. JKR. Ciao. Bahut bore kar dilo, chal. କ'ଣ ଦେଖିଦେଲେ ତ ବୁଲିବାକୁ ଯାଇଥିଲୁ ଆମେ ଜାଗାଟା ମୁଁ ତା ଭିତରେ ଗାଧେଇକି ଲଞ୍ଚ କରିକି ତା ଭିତରେ ଅଫିସ୍ କଲ୍ ସାରିକି ଏବେ ଆମର ଅଲରେଡ଼ି 6ଟା ହେଇଗଲାଣି ତ 6ଟା ବେଳକୁ ପ୍ରାୟ ଆମର ଲ୍ୟାପଟପ୍ ଫ୍ୟାପଟପ୍ ବନ୍ଦ କରିଦେବୁ 10ଟାରୁ 6ଟା 8 ଘଣ୍ଟା ତ ତେଣୁ ଏବେ କିନ୍ତୁ ବୋର୍ ଲାଗିଲାଣି ଆଜି ବହୁତ ଗୁଡ଼ା କଲ୍ ଥିଲା ତେଣୁ ଆମେ ଏବେ ଗେମ୍ ଷ୍ଟାର୍ଟ ହେଉଛି ଆମର ଚାଲ ଆମେ ଆଗେ ଗେମ୍ ଖେଳିଦେଇ ତାପରେ ଯାହା କରିବା মানে যদি বিক্রি হয়ে দেখুন কিন্তু অন্য জায়গায় মতো ফিঙ্গানি রে ফিঙ্গানি যেটা আমরা বল হ্যাঁ আমি ফিঙ্গু আমি সেতিকি খেলবু আমার গোটে আক্সিডেন্ট হয়ে গেল এটি লাইট্রে বাজিকি অলরেডি হয়ে যা তো এবে 6টা হয়ে যাব তাপরে টিকে এবে ইভিনিং স্ন্যাক্স করি তাপরে আমি বাহারিবু আজি গরম প্রবল হচ্ছে তথা 7:30 আড়ে আমি যাবো টিকে চালিয়াকু বাহারু গরম এতে হচ্ছে যে মুন্ডটা পুরা গরম হয়ে গেল তো মুন্ড থন্ডা করার মু টিকে মালিশ খাইয়া পড়ে আসছে এ মালিশ করিয়া যে আসছে টিকে মুন্ড কাটা পড়ে মানে তো ম্যাডাম আমার মালিশ করে দেবে আও টিকে কোন তেল এটা আমার নবরত্ন আয়ুর্বেদিক তেল যেটা আমার থাকে সেইটা তো তেমন সেইটা লগাই টিকে মুন্ডটা ইয়ে করেদেলে টিকে ভাল লাগে না এত গরম হচ্ছে আজ 42-43 ডিগ্রি খন্ডে বাহারে পুরা বাহার দেখিপারছ কেমন খালি দেখা হচ্ছে দেখুন খরা হ্যাঁ এবার 6:30 হল কিন্তু এত খরা আপনার মানে এই বালকনি বাহার বাহার যে সে পুড়ি পকে যে পুরা সেমতি লাগুছে মুহটা পুরা জনা পড়ুছে যে হিট ওয়েভটা বাজিকি যেমতি পুড়ে আও আজি আজি লাগলানি চালিয়াকু যাই 8টা পরে যাওয়া পড়ে ই পুরা সূর্য গলা পরে কালি তো 8:30 পরে যাচ্ছে কালি তো মানে মতো লাগুছে 8:30 পরে বি আমি তো আসলু ডিনার করি সেতেবেলকু বি গরম লাগুথিলা বাহারে মানে 9:30 10:30 পাখা বহুত গরম হচ্ছে মতো লাগুছে ইন্ডিয়া ঠু এটি অধিকা গরম হয়ে গেলানি লোক খালি ভাবুথিবে আমেরিকা রোজন থন্ডা থন্ডা কিছু নাই থন্ডা থন্ডা হওয়া নবরত্ন তেল নবরত্ন তেল লগান্তু আউ মুন্ড থন্ডা রাখন্তু ଏବେ ଗୋଟେ ରାଉଣ୍ଡ ପାଖାପାଖି ମାରିବାକୁ ଯାଉଛୁ ବାହାରୁ ଚାଲିବାକୁ ଆସିଲୁ ଏ ସାଇଡ଼ରେ ଦେଖିପାରୁଥିବେ ମାନେ ଆମେ ଚାଲିକି ଯାଉଛୁ ବୋଲି ଆମ ଉପରୁ ପାଣି ସ୍ପ୍ରେ କରାହଉଛି ଦେଖ ଆକ୍ଚୁଆଲି ଏଇଟା ସାଇଡ଼ରେ ଯେଉଁ ହେଇଛି ଘାସ ଫାସଟା କରୁଛନ୍ତି ସେମାନେ ଏଠି କମ୍ୟୁନିଟିରେ ପାଣିଟା ଦିଅନ୍ତି ଆଉ ପୁରା ଦେଖିପାରୁଥିବେ ଏଇ ସାଇଡ଼ଟା ତ ଏଇଟା ତାଙ୍କର ଟାଇମିଂ ଥାଏ ଇଭିନିଂରେ ପ୍ରାୟ ଡେଲି ଏଠି ପାଣିଟା ଚାଲେ ତ ସେଇଟା ରୋଡ଼ଟା ସେଥିପାଇଁ ପୁରା ଇଏ ହେଇଯାଇଛି
ତ ଆଜି ଏବେ ଗରମ ଟିକେ କମ୍ ହେଇଛି କାଲି ଅପେକ୍ଷା ମାନେ ଇଭିନିଂରେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଟୁ ରାଉଣ୍ଡ ଖତମ କରିଦେଉଛୁ, ତାପରେ ଘରକୁ ପଳେଇବୁ ଜଲ୍ଦି ଜଲ୍ଦି। ରାତି 11:30 ତ ଆସିକି ଡିନର ପ୍ରିପେୟାର ମ୍ୟାଡ଼ାମ୍ କରିଦେଲେ, ତାପରେ ମୁଁ ଟିକେ ହେଲ୍ପ କରିଦେଲି, ତାପରେ ଏବେ ଖାଇସାରିକି ଟିକେ ରେଷ୍ଟ ନେଇଥିଲୁ। ତ ଏବେ ମୋର 11:30 ମୋର ହେଇଛି, ବଟ୍ ଇଣ୍ଡିଆରେ 10:00 ହେଇଛି। ତ ଏଇ ଟାଇମ୍ରେ ମୋର ଡେଲି ପ୍ରାୟ ଗୋଟେ କଲ୍ ରହେ, ଯେଉଁଟା ଆମର ଇଣ୍ଡିଆ ଟିମ୍ ଯେଉଁମାନଙ୍କ ସହିତ ଆମେ କାମ କରି, ତ ଘଣ୍ଟେ ପାଖାପାଖି ହୁଏ। ତ ତେଣୁ 11:30-12:30 ତ ଶୋଇଗଲା ବେଳକୁ ସେଇ 12:45 ପାଖାପାଖି ହେଇଯାଏ। ଗୋଟେ ଗୋଟେ ଦିନ କଲ୍ ହୁଏନି, ବଟ୍ ମ୍ୟାକ୍ସିମମ୍ ଡେଜ୍ ଥାଏ। ତ ଅଲରେଡ଼ି ଲ୍ୟାପଟପ୍ ରେଡ଼ି କରିକି ବସିଯାଇଛି, ତ ତେଣୁ ଆଜିର ଭ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ଆଉ କମେଣ୍ଟ କରିବେ, କମେଣ୍ଟ କରିକି ନିହାତି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ତ ଆଜି ଡେଲି ଭ୍ଲଗ୍ର ସେକେଣ୍ଡ ଭିଡ଼ିଓଟା, ମୁଁ ଟ୍ରାଏ କରୁଛି ଯାହା ଯାହା ହେଉଛି ସେସବୁ ଜିନିଷ ଦେଖିବାକୁ, ଆଉ କିଛି ଯଦି ଫନି ଜିନିଷ ହେଉଛି ବା ଯେଉଁଠି ଯାଇଛି ଆମେ ଜାଗା ସେଗୁଡ଼ାକୁ ଆଡ଼୍ କରିବାକୁ। ଆଉ ଏମିତି ଦେଖନ୍ତୁ, ସପୋର୍ଟ କରନ୍ତୁ, ଲଭ୍ ୟୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ମା ବୋଇତାଳ କେତେ କାଟିବି? ହଉ କେତେ ଖାଉଛନ୍ତି ତମ? କଣ କରୁଛୁ? ମା କହିଛନ୍ତି ପରିବେଶ କାଟିଦେବ, ଆଜି ତାଙ୍କର ଘାଣ୍ଟ ହବ। ଘାଣ୍ଟ ଖାଇ ଖାଇ ଯାହା ହେଲେଣି ସେମାନେ। ଘାଣ୍ଟରେ କଣ କଣ ପରିବା କାଟୁଛ ତମେ କୁହ? କଣ ଘାଣ୍ଟରେ ଆମର ପଡୁଛୁ? କଦଳୀ, ବାଇଗଣ, ପପେୟା, ବୋଇତାଳୁ, ଗାଜର, ବିନ୍ସ ଆଉ କଞ୍ଚା କଦଳୀ।